आज संध्या सुधा टीका न आसिले शनिवार बंद हेबो टीकाकरण कहिसेंती स्वास्थ्य मंत्री नव दास। आज मुख्यमंत्री और प्रधानमंत्री भितर आलोचना अछि। मुख्यमंत्री टीका देबा दाबी करिवे बोली आशा रखिसेंती स्वास्थ्य मंत्री। से कहिसेंती कि 10 दिन पई 25 लाख टीका देबा केन्द्र मंत्री को चिट्ठी लेखा जाइछि। पूर्वर एससीएसबी चिट्ठी लिखिथिले राज्य रे दिन को 2.5 लाख टीका दरकार। सेहिपरि संक्रमण वृद्धि पाउथबा राज्य रु ओडिसा आसुथबा लोकमानकर आरटीपीसीआर टेस्टिंग करा जिवो बोली कहिसेंती स्वास्थ्य मंत्री। सेमाने 7 दिन संगरोध रे रहिबे। पश्चिमबंग फेरंतांक परीक्षा सेपरि कोविड नियम मानिबाकु से अनुरोध करिछंती। सेपटे जनस्वास्थ्य विभाग 10 दिन पई 25 लाख टीका देबा पई केन्द्रमंत्री को चिट्ठी लिखिथिबा कहिछंती स्वास्थ्य मंत्री। पूर्वर एससीएसबी चिट्ठी लिखिथिले दिन को 2.5 लाख टीका दरकार। सेपरि कोविड रो द्वितीय लहर पई सरकार प्रस्तुत थिबा कहिछंती जनस्वास्थ्य विभाग रो निर्देशक निरंजन मिश्र। राज्य रे दिन को दिन कोरोना संक्रमण बढ़ुछि। अधिक टेस्टिंग कले अधिक पॉजिटिव आसुछि। एथिपई 3T फार्मूला उपयोग करा जाउछि। कोविड केयर सेंटर प्रस्तुत रखिबा को निर्देश दिया जाइछि। होम आइसोलेशन सुविधा नथिले रोगीको कोविड केयर सेंटर रे व्यवस्था हेबो। एथिपई समस्त जिल्लापाल और म्युनिसिपल कमिशनर को कुहा जाइतिबा कहिसेंती जनस्वास्थ्य विभाग निर्देशक। आज 7 अप्रैल पर्यंत आम पाखे मात्र वी हैव स्टॉक 5.34 लाख कोविड इन द स्टेट एवं कंटिन्यू वैक्सीन फॉर नेक्स्ट ओनली 2 डेज 9 अप्रैल ले स्टॉक आउट कोविशन वैक्सीन यदि आम न हो तेरे आम सब टीका केन्द्र बंद हो तेणु आम देखी अंतत पक्ष 10 दिन आम टीका देवाई खाली केन्द्रमंत्री को अनुरोध करें। ता सहित आम डिपार्टमेंट एससीएस मध्य आगे चिठी लिखी जनई ଏବଂ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଟୁଡେ ମର୍ଣ୍ଣିଂ ବାଇ ଦିସ୍ ଟାଇମ୍ ଆମକୁ ଟୀକା କିଛି ମିଳିନଥିଲା। ଯେତିକି ଥିଲା ସେତିକିରେ ଆମର ଚାଲୁଛି। ଯଦି ଧରନ୍ତୁ ଆଜି ନ ଆସିଲା କି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା କାଲି ସୁଦ୍ଧା ନ ଆସିଲା କ'ଣ ଦେଲେ ଆମେ ଟୀକାକରଣ ଦେହକୁ ପ୍ରୋଜ କରିବା। ଆମର ପ୍ରତିଦିନ 2 ଲକ୍ଷ ଧାର୍ଯ୍ୟ କରିଥିଲୁ ଟୀକାକରଣ କରିବା ପାଇଁ। ଗତକାଲି ଆମେ 10,899 ଜଣଙ୍କୁ ଟୀକାକରଣ କରିପାରିଥିଲୁ ଯେହେତୁ ଆମର ଭ୍ୟାକ୍ସିନ୍ ସର୍ଟ ଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ କୋଭିସିଲ୍ଡ 435,000 ଡୋଜ୍ ଅଛି। 435,320 ଡୋଜ୍ ଅଛି। ଆଉ କୋଭାକ୍ସିନ୍ ଅଛି ଆମର 114,490 ଏତିକି ଡୋଜ୍ ଅଛି। ତେଣୁ ଆମର ଯେତିକି ଟାର୍ଗେଟ୍ ଆମେ ଧାର୍ଯ୍ୟ କରିଛୁ ଏବଂ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି ସେ ଭ୍ୟାକ୍ସିନ୍ 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଆମ ପାଖରେ ଅଛି। 10 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମ ପାଖରେ। କିନ୍ତୁ କୋଭିସିଲ୍ଡ ଯେତିକି ଅଛି ଆମର 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ ଆମେ କରିପାରିବୁ। ତାପରେ ଆମେ ଚିଠି ଲେଖିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଠୁ ଭ୍ୟାକ୍ସିନ୍ କେବେ ଆସିବ ଆମକୁ ଆସୁଛି ନିର୍ଦ୍ଦିଷ୍ଟ ଭାବେ ତାରିଖ କୁହାଯାଇ ନାହିଁ। ଭ୍ୟାକ୍ସିନ୍ ଆସିଗଲା ପରେ ଆମର କଣ୍ଟିନ୍ୟୁ ରହିବ ଟୀକାକରଣ କାର୍ଯ୍ୟକ୍ରମ। ସେଇ ଯେଉଁ ଗାଇଡ଼ଲାଇନ୍ ଆସିଛି ଆମର ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ୍ ସେଣ୍ଟର କ୍ରିଏଟ୍ କରାଯିବ। ମାନେ ଯେଉଁ ୱାର୍କ ପ୍ଲେସ୍ ଅଛି ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ହେଉ ଯେଉଁଥିରେ ଯଦି ଆମର ଏଲିଜିବୁଲ୍ ଏଜ୍ ଅନୁସାରେ ଯଦି 100ରୁ ଅଧିକା କର୍ମଚାରୀ ଅଛନ୍ତି ସେଇଟା ଆମେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି ଯେଉଁଟାକି 11 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 11 ତାରିଖରୁ ଏଥର ଆମେ ଦେଖୁଛୁ ଏଇ ସଂକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ଆମ ପାଖରେ ଅଛି 90% ଲୋକ ଏଥର ଆସିମ୍ପ୍ଟୋମାଟିକ୍ ଆର୍ ମାଇଲ୍ଡ ସିମ୍ପ୍ଟୋମାଟିକ୍ ତାଙ୍କ ପାଇଁ ହସ୍ପିଟାଲସନ୍ ଦରକାର ନାହିଁ ବା ଯଦି ନିହାତି ଦରକାର ଯେଉଁଠି ଛୋଟ କୋଭିଡ୍ କେୟାର ସେଣ୍ଟରରେ ସେମାନେ ଚିକିତ୍ସିତ ହୋଇପାରିବେ। ତେଣୁ ସେଇଥିପାଇଁ କୁହାଯାଇଛି ଆକୁ ରେଡ଼ି କରିକି ରଖ। ଯଦି ଆଉ ସଂଖ୍ୟା ବଢ଼ିବ ଯଦି ସେମାନେ ବିକଜ 90%ରୁ ଅଧିକା ଲୋକ ହୋମ୍ ଆଇସୋଲେସନ୍ ଦରକାର କରୁଛନ୍ତି ହସ୍ପିଟାଲ ଦରକାର ନାହିଁ ସେଇମାନଙ୍କୁ ଯଦି ତାଙ୍କ ଭିତରୁ କିଛି ଲୋକ ତାଙ୍କର ସୁବିଧା ଯଦି ନାହିଁ ତାଙ୍କୁ ଇନଷ୍ଟିଟ୍ୟୁସନାଲ ଆଇସୋଲେସନ୍ କରିବା ପାଇଁ ଆଣ୍ଡ କିଛି ପରିମାଣରେ ଯଦି ମାଇଲ୍ଡ ଟ୍ରିଟମେଣ୍ଟ ଅଛି ଦରକାର ସେଠି କରିବା ପାଇଁ